ଜୀବନରେ ସବୁଠୁ ବଡ଼ ଖୁସି ସେହି କାମ କରିବାରେ ଥାଏ, ଯେବେ ଲୋକ କୁହନ୍ତି ଏ କାମ କେବେ କରିପାରିବୁ ନାହିଁ। ଜ୍ଞାନୀ ପୁରୁଷ ସବୁଠାରୁ ଅଧିକ ସୁନ୍ଦରୀ ଝିଅକୁ ବି ଡେଟ୍ କରିନଥାଏ, କାହିଁକି ନା ସେ ସେହି ଝିଅକୁ ଡେଟ୍ କରିଥାଏ ଯିଏ ତା ଦୁନିଆକୁ ସବୁଠୁ ସୁନ୍ଦର ବନେଇଥାଏ। ପ୍ରେମରେ ଧୋକା ଖାଇଥିବା ମଣିଷ କୌଣସି ଅନ୍ୟ ବ୍ୟକ୍ତି ଉପରେ 100% ବିଶ୍ୱାସ କରି ପାରିନଥାଏ। କାହା ବିନା କେହି ମରିନଥାଏ, ଏ ଜୀବନର ସତ୍ୟ, କିନ୍ତୁ କେବଳ ନିଶ୍ୱାସ ନେବାକୁ ତ ଜୀବନ କୁହାଯାଇ ନଥାଏ। ପ୍ରେମ ଚେହେରାରେ ହୋଇନଥାଏ, ପ୍ରେମ ତ ହୃଦୟରେ ହୋଇଥାଏ। ଯିଏ ହୃଦୟରୁ ଗୁରୁତ୍ୱ ଦେଇଥାଏ, ତାର ଚେହେରା ଆପେ ଆପେ ସୁନ୍ଦର ଲାଗିଥାଏ। ଲୁହ ଝରେଇଲେ କେହି ନିଜର ହୋଇନଥାଏ, ଯିଏ ନିଜର ହୋଇଥାଏ ସେ କେବେ କାନ୍ଦିବାକୁ ଦେଇନଥାଏ। ଯେଉଁ ମଣିଷ ଆପଣଙ୍କୁ କନ୍ଦେଇ ଦେଇ ଛାଡ଼ିଦିଏ, ବିଶ୍ୱାସ କର ସେହି ମଣିଷ ଆପଣଙ୍କର କେବେ ହୋଇନଥାଏ। ସମସ୍ତଙ୍କ ଜୀବନରେ ଏମିତି ଏକ ଚେହେରା ଥାଏ ଯିଏ ଭାଗ୍ୟରେ ନଥାଏ, କିନ୍ତୁ ମନ ଆଉ ହୃଦୟରେ ସବୁ ସମୟରେ ଥାଏ। କାହାକୁ ପାଇବା କିମ୍ବା ହାସଲ କରିନେବାକୁ ପ୍ରେମ କୁହାଯାଇ ନଥାଏ। ମଜା ତ ସେତେବେଳେ ମିଳିଥାଏ, କିଛି ଆଶା ନଥାଏ, ତଥାପି ପ୍ରେମ ହୋଇଥାଏ। ଭାଗ୍ୟ ଆଉ ପରିସ୍ଥିତି ଯେବେ ସାଥ ଦେଇନଥାଏ ତ ସେହି ଲୋକର ବି କଥା ଶୁଣିବାକୁ ପଡ଼ିଥାଏ ଯାହାର କିଛି ଔକାତ ନଥାଏ। ଆମେ ଆମ ସ୍ୱପ୍ନରେ ପ୍ରାୟତଃ ସେହି ଲୋକଙ୍କୁ ଦେଖନ୍ତି ଯାହା ବିଷୟରେ ଆମେ ଅଧିକ ଚିନ୍ତା କରୁଥାନ୍ତି। ପ୍ରେମରେ ଝୁରି ହେବା କେବଳ ସେ ଜାଣିପାରେ ଯିଏ ସଚ୍ଚା ପ୍ରେମ କରିଥାଏ, କାହିଁକି ନା ସଚ୍ଚା ପ୍ରେମରେ କିଛି ମିଲୁ କି ନ ମିଲୁ, ଦୁଃଖ ନିଶ୍ଚୟ ମିଳିବ। ପ୍ରେମ ଗୋଟିଏ ସୁନ୍ଦର ଅପରାଧ ଯେଉଁଥିରେ ସବୁ ମଣିଷକୁ ଖୁସି ମିଳିଥାଏ, କିନ୍ତୁ ପ୍ରେମରେ ଅପେକ୍ଷା କରିବା ଏମିତି ଏକ ସଜା କେବଳ ତାକୁ ମିଳିଥାଏ ଯିଏ ପ୍ରକୃତରେ ପ୍ରେମ କରୁଥାଏ। ଯଦି ହୃଦୟରୁ ମନେ ପକେଇବ, ଭଗବାନ ବି ମିଳିଯାଆନ୍ତି। ମୁଁ ତ ତତେ ହୃଦୟରୁ ବସେଇଛି, ତଥାପି ବି ମୁଁ ଏକା ଅଛି। ପ୍ରେମରେ ସନ୍ଦେହ ଆଉ ରାଗ କେବଳ ସେ ହିଁ କରିଥାଏ ଯିଏ ଆପଣଙ୍କୁ କେବେ ହରେଇବାକୁ ଚାହୁଁନଥାଏ। ଜୀବନରେ ଗୁରୁତ୍ୱ ତାକୁ ଦିଅ ଯିଏ ତୁମର ମୂଲ୍ୟ ବୁଝିପାରିବେ। ଯଦି କେହି ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି, ତାକୁ ସେମିତି କରିବାକୁ ଦିଅ, ନହେଲେ ଆପଣ ଯେତିକି ନିକଟତର ହେବାକୁ ଚେଷ୍ଟା କରିବେ ସେ ସେତିକି ଅଧିକ ଦୂରେଇ ଯିବ। ଯଦି ଆପଣ କାହାକୁ ବହୁତ ପ୍ରେମ କରନ୍ତି ଆଉ ସେ କିଛି ଭୁଲ କରେ, ହେଇପାରେ ଆପଣ ତା ଉପରେ ରାଗିବେ, ହେଲେ ତା ପାଇଁ ଆପଣଙ୍କ ଭିତରେ ଯେଉଁ ଫିଲିଙ୍ଗସ୍ ଥାଏ ଲକ୍ଷେ ଭୁଲ କଲେ ବି କେବେ ବଦଳି ନଥାଏ। ଯଦି କେହି ଆପଣଙ୍କ ପାଖରେ ରୁଷିଯାଏ ଆଉ ତାକୁ ଆପଣ ମନେଇବାକୁ ଚାହାନ୍ତି କିନ୍ତୁ ସେ ମାନୁନି, ତା ପାଖରେ ଆପଣ ରୁଷି ଯାଆନ୍ତୁ। ଯଦି ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବ, ଆପଣଙ୍କୁ ସେ ନିଶ୍ଚୟ ମନେଇବ ଆଉ ନିଜେ ମାନିଯିବ। ଯେଉଁ ଲୋକ ପାଖରେ ଆତ୍ମସମ୍ମାନ ଅଧିକ ଥାଏ, ସେହି ଲୋକଙ୍କ ସମ୍ପର୍କ ଅଧିକ ଦିନ ତିଷ୍ଠି ରହିଥାଏ। ଯେବେ କାହା ଜୀବନରେ ନୂଆ ଲୋକ ଆସିଯାଆନ୍ତି, ସେହି ପୁରୁଣା ଲୋକର ଗୁରୁତ୍ୱ ଭୁଲିଯାଆନ୍ତି।